ଆଧୁନିକ ଭାରତ ଇତିହାସ। ଦେଖିବା ପୁସ୍ତକ ମଧ୍ୟରେ ଅଛି କ'ଣ। ଆକୁ ମୁଁ କିଣିଛି ପଦ୍ମାଳୟ ବୁକ୍ ଷ୍ଟୋର୍, ଭୁବନେଶ୍ୱରରୁ। ଇଏ ହେଉଛି ତା'ର ମୁଖବନ୍ଧ। ତାପରେ ଆସିଗଲା ଆମର ସୂଚୀପତ୍ର ପ୍ରଥମ ପରିଚ୍ଛେଦ, ଯାହାର ପ୍ରଥମ ଅଧ୍ୟାୟ ରହିଛି ୟୁରୋପୀୟମାନଙ୍କର ଭାରତ ଆଗମନ, ଯାହା ମଧ୍ୟରେ ଆମେ ପଢ଼ିବା ବ୍ରିଟିଶ ଶାସନର ପ୍ରତିଷ୍ଠା ଓ ବିସ୍ତାରୀକରଣ, ବଙ୍ଗ, ମହୀଶୂର, ମରାଠା, ଅବଧ, ପଞ୍ଜାବ ଓ ଆଫଗାନ ସହିତ ସମ୍ପର୍କ। ଦେଖିବା ଏ ବିଷୟରେ ଅଛି କ'ଣ। ଦେଖନ୍ତୁ, ପ୍ରଥମ ଅଧ୍ୟାୟର ନାଁ ଲେଖା ହେଇଛି, କେବଳ ଓଡ଼ିଆରେ ନୁହଁ, ଇଂରାଜୀରେ ମଧ୍ୟ ଲେଖାଯାଇଛି, ଯେମିତିକି ୟୁରୋପୀୟମାନଙ୍କର ଭାରତ ଆଗମନ, ବ୍ରିଟିଶ ଶାସନର ପ୍ରତିଷ୍ଠା ଓ ବିସ୍ତାରୀକରଣ, ବଙ୍ଗ, ମହୀଶୂର, ମରାଠା, ଅବଧ, ପଞ୍ଜାବ ଓ ଆଫଗାନ ସହିତ ସମ୍ପର୍କ। ଇଂଲିଶରେ ବି ନାଁ ଲେଖା ହେଇଛି, ଯେମିତିକି Foundation of British Rule and its Expansion, Relationship with Bengal, Mysore, Maratha, Oudh, Punjab and Afghan. Okay, ଏଇ ବିଷୟରେ ଆମର ଏଇ ଅଧ୍ୟାୟରେ ପଢ଼ାଯାଇଛି। ଆଉ ଏ ବହିର ଗୋଟେ ଭଲ ଗୁଣ ହେଲା ଯେ ଏଇଠି ଯାହା ବି ଲେଖା ହେଇଛି, ଗୋଟେ ଗଳ୍ପ ଆକାରରେ ଏଇଠାରେ ଲେଖା ହେଇଛି। ତ ଏଇଟା ପଢ଼ିବା ଆଉ ବୁଝିବା ବହୁତ ସହଜ ଏବଂ ରଞ୍ଜିତ ମଧ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆର ନୋଟ୍ ବନେଇବା। ଆର ନୋଟ୍ ଭଲ ଭାବରେ ବନେଇକି ଆମକୁ ପଢ଼ିବାକୁ ପଡ଼ିବ। ସୋ କିଛି ମେନ୍ ମେନ୍ ପଏଣ୍ଟ ମୁଁ ଏଥିରେ ଅଣ୍ଡରଲାଇନ୍ ବି କରିଛି। ଯଦି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଉଛନ୍ତି ଯେ ଆପଣଙ୍କୁ ଏହାର ଫୁଲ୍ ଭିଡ଼ିଓ ଦରକାର, ଦେନ୍ ନିଶ୍ଚିତ ମୁଁ ଆପଣଙ୍କୁ ହେଲ୍ପ କରିପାରିବି ସବୁ ଚାପ୍ଟରକୁ ବହୁତ ଭଲ ଭାବରେ ଆପଣଙ୍କୁ ପଢ଼ିକି ଶୁଣେଇବା ପାଇଁ କିମ୍ବା ବୁଝେଇବା ପାଇଁ। ଧନ୍ୟବାଦ।